ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ବହୁତ ସାରା ସିନେମାରେ କାମ କରିଆସୁଛନ୍ତି। ତାହେଲେ ଅନୁ ଚୌଧୁରୀ ଏବେ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ଅନୁ ଚୌଧୁରୀଙ୍କର ବାହାଘର ହୋଇଥିଲା, କିନ୍ତୁ ଏବେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଅନୁ ଚୌଧୁରୀ ନିଜ କ୍ୟାରିୟର ମଧ୍ୟରେ ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଖାସ୍ କରି ସିଦ୍ଧାନ୍ତଙ୍କ ସହିତ ତାଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରିଛନ୍ତି। ତ ଅନୁ ଚୌଧୁରୀ 2006 ମସିହାରେ ବିବାହ କରିଥିଲେ, ଆଉ ସେହି ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ଅଭିନୟ ଜଗତରୁ ଦୂରେଇ ରହିବାକୁ କହିଥିଲେ। ଆଉ ଏହି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ପଡ଼ିନଥିଲା, ଆଉ ସ୍ୱାମୀ ସ୍ତ୍ରୀଙ୍କ ଠାରୁ 2012 ମସିହାରେ ଅଲଗା ହୋଇଯାଇଥିଲେ। ଆଉ ଅଲଗା ହେଲା ପରେ ଅନୁ ଚୌଧୁରୀ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି। ତେବେ ଅନୁ ଚୌଧୁରୀଙ୍କୁ ପ୍ରାୟ 45 ବର୍ଷ ବୟସ ହୋଇଗଲାଣି। ତାହେଲେ ଅନୁ ଚୌଧୁରୀ ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଅନୁ ଚୌଧୁରୀ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇଛନ୍ତି, ଏବଂ ସେ ବହୁତ ସାରା ରିଏଲିଟି ଶୋରେ ଜଜ୍ ଭାବରେ ମଧ୍ୟ ନଜର ଆସୁଛନ୍ତି। ତାହେଲେ ଅନୁ ଚୌଧୁରୀଙ୍କର ଦୀର୍ଘ 25 ବର୍ଷର କ୍ୟାରିୟର ମଧ୍ୟରେ ସେ ସୁନ୍ଦର ଅଭିନୟ କରି ଲୋକମାନଙ୍କ ଠାରୁ ବହୁତ ସାରା ଭଲ ପାଇବା ପାଇପାରିଛନ୍ତି। ତାହେଲେ ଅନୁ ଚୌଧୁରୀ ସିନେମାରେ ଅଭିନୟ କରିବା ସହିତ ବହୁତ ସାରା ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଅଟନ୍ତି। ଗତ ଦିନମାନଙ୍କରେ ସେ ରାଜନୀତିରେ ମଧ୍ୟ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।